ହସୁଛ ଏତେ ମନକୁ ମନ କଣ ହେଇଛି କଥା କଣ? କଥା କଣ? ହଁ ମୁଁ ଯୋଉ ହସୁଛି ସେଟା ମୁଁ ଜାଣିଛି। କଣ କଥା କହୁନ? ମୋ ଭିତରେ ଯୋଉଟା ହସ ବାହାରୁଛି ସେଟା ମୁଁ ଜାଣିଛି। ଆରେ ଆଜି ଯୋଉ ପରୀକ୍ଷା ମେଟ୍ରିକ ପରୀକ୍ଷା ହେଲା ମୁଁ କଣ ପାସ୍ କରିଥାନ୍ତି? ପ୍ରଭୁ କରୁଣା ପ୍ରଭୁ, ଆମର ସରକାର ପ୍ରଭୁ, ଆମ ସ୍କୁଲ ପ୍ରଭୁ ଯୋଉ ମାର୍କ ମତେ ଦେଇଛନ୍ତି ମୁଁ କେବେ ଭାବି ନଥିଲି ହେଲା। କେତେ ମାର୍କ ରହିଛି? ମାର୍କ 280 ପାସ୍। ଇଂଲିଶରେ କେତେ ମାର୍କ ରହିଛି? ଜାଣିନି, ଟୋଟାଲି ଜାଣିନି। ମୁଁ ତ ଲେଖିନି ଆଉ ଜାଣିବି କୋଉଠୁ? ଆଉ ମିଠା କେବେ ଆଉ? ମିଠା ବାଣ୍ଟିଥାନ୍ତି 3-4 କୁଇଣ୍ଟାଲ, କିନ୍ତୁ ଗଲାବେଳକେ ମିଠା ଦୋକାନରେ ମିଠା ନାହିଁ, ବନ୍ଦ। ଏ ଲକଡାଉନ ସକାଶେ ମିଠା ବି ବନ୍ଦ। ଆଉ ମିଠା ବାଣ୍ଟିବି କଣ? ମୁଁ ତ ଖାଲି ଖୁସିରେ ଗଦା ହେଇଯାଉଛି। ମିଠା ବାଣ୍ଟିବି କଣ? ଚକୋଲେଟରେ ବି ଚଳେଇ ଦେଇଛି। ମୁଁ କେବେ ଭାବିନଥିଲି ମୋର 280 ଆଇଥାନ୍ତା, କାରଣ ମୁଁ ଖାତାରେ କଣ ଲେଖିଛି ମୁଁ ବି ଜାଣିନାହିଁ। ଆଉ ମାମା ତମର ଟୋଟାଲି ମାର୍କ କେତେ? ଟୋଟାଲି ମାର୍କ 750-800 ଏମିତି କଣ ଥିବ, ଆଉ ସେ ଥିବ ମୁଁ ବି ଜାଣିନି। ଖାଲି ପରୀକ୍ଷା ଦିଅନ୍ତି, ମୁଁ ତ ଆଡ଼େ ଗଲି ସାଡ଼େ ଗଲି, ପରୀକ୍ଷା କଣ ଦେବି? ଖାତାରେ କଣ ଲେଖା ହେଲା କଣ ହେଲା, ଯାହା ହଉ ସେଇ ପ୍ରଭୁ କରୁଣା ସହସେ ମୋର ହେଇଯାଇଛି ପାସ୍, ମାନେ ଗଦା ପୁରା ଖୁସି। ଟପର କିଏ ହେଲା? ସେଇଟା ମୁଁ କଣ କହିପାରିବି? ମୋ କଥା ମୁଁ ନ କହିକିରି ଆଉ କାହା କଥା କହିବି? ଜାଣିନାହିଁ, ପୁରା ଖୁସି ସଚାରେ। ଆଉ ଏମିତି ଯଦି ରହିଲା ଆମେ ତ ଖାଲି ଉପରକୁ ଉଠିଲୁ, ଉଠି ଚାଲିବୁ। ଆଉ ତମ ଇଚ୍ଛା କଣ? କୋରୋନା ଏମିତି ଚାଲିଥିବ +2 +3 ଯାଏ। ସେଇଟା ତ ଆହୁରି ଖୁସି, ଗଦ ଖୁସି। ସେଥିରେ ଯଦି ପାସ୍ କରିଗଲ +2 ରେ କଲେକ୍ଟର ହବା ଥୟ, ପୁରା କଲେକ୍ଟର। ଆଉ ଏଠି ଆମେ ବା ପଢିଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆମେ କଣ ପଇସା ଦେଇକିରି ପଢିଛୁ ପ୍ରାଇଭେଟ ସ୍କୁଲରେ? ଆମେ ବା ପଢିଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସବୁ ଆମର ଫ୍ରି, ପୁରା ଫ୍ରି। ଡ୍ରେସ୍ ଫ୍ରି, ଖାଇବା ଫ୍ରି, ସବୁ ଫାସିଲିଟି, ମାର୍କ ବି ଫାସିଲିଟି। ମାନେ କେତେ ଖୁସି, ଅତି ଆନନ୍ଦ। ପୁରା ନିଦ ଭଲ କି ହଉଛି? ନିଦ ସ୍ୱପ୍ନରେ ମୁଁ ପୁରା ହଜି ଯାଉଛି। କି ସ୍ୱପ୍ନ? ସ୍ୱପ୍ନ ତ ଦେଖୁଛି ଆଉ।